ନୀଳାଚଳ ସାରସ୍ୱତ ସଂଘର ପ୍ରାକ୍ତନ ଉପସଭାପତି ତଥା ଓଡ଼ିଶା ବିଧାନସଭାର ପୂର୍ବତନ ବାଚସ୍ପତି ନବକୃଷ୍ଣ ଚୌଧୁରୀଙ୍କ ମନ୍ତ୍ରିମଣ୍ଡଳର ରାଜସ୍ୱ ମନ୍ତ୍ରୀ ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ସତ୍ୟପ୍ରିୟ ମହାନ୍ତି ନୀଳାଚଳ ସାରସ୍ୱତ ସଂଘର ଏକ ଉଜ୍ଜ୍ୱଳ ଜ୍ୟୋତିଷ୍କ ସେ ଅଦ୍ଭୁତ ଭାବରେ ଠାକୁରଙ୍କ ପାଖକୁ ଆସିଥିଲେ। ବୀରତୁଙ୍ଗର ଆଦର୍ଶ ସାରସ୍ୱତ ବିଦ୍ୟାପୀଠ ଯେଉଁଠି ଯେତେ ବହୁଳିଆ ଓଡ଼ିଶାର ବଛା ହୋଇକି ଆସନ୍ତି, ଭଲ ପିଲା ହୋଇ ସୁଧୁରି ଯାଆନ୍ତି, ସେଇ ସାରସ୍ୱତ ବିଦ୍ୟାପୀଠକୁ ଶିକ୍ଷାମନ୍ତ୍ରୀ ହିସାବରେ ଗୋଟିଏ ସମ୍ମିଳନୀକୁ ତାଙ୍କୁ ଡକା ହୋଇଥିଲା। ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ବହିଟାକୁ ଦିନେ ଦୁଇ ଦିନ ଭିତରେ ଗଢ଼େଇ ଦେଇକି ଆସିଲେ। ଓଜସ୍ୱିନୀ ଭାବରେ ଠାକୁରଙ୍କ କଥା କହିଚାଲିଲେ। ତାଙ୍କ ପୂର୍ବରୁ ତାଙ୍କ ମା ଶ୍ରୀମତୀ ମା ଠାକୁରଙ୍କର ଭକ୍ତ ହୋଇଥିଲେ। ମୁଁ ସନ୍ତୋଷ ଭାଇ ବର୍ତ୍ତମାନର ସଭାପତିଙ୍କଠୁ ଶୁଣିଛି, ଶ୍ରୀମତୀ ମା କିଛି ବୁଝନ୍ତିନି, ପଢ଼ନ୍ତିନି, ଜାଣନ୍ତିନି, ଯିଏ ଆଇଲା ଆସବା, ମୋ ଠାକୁର କେଡ଼େ ସୁନ୍ଦର, ଆସିବେ ଠାକୁରଙ୍କୁ ଦେଖେଇଦେବେ, ଚରଣାମୃତ ଦେବେ, ପ୍ରସାଦ ଦେବେ, ଛାଡ଼ିବେ। ସେ କଥାଟା ପରେ ମାଆମାନଙ୍କ କଥା ବେଳେ କହିବା। ସତ୍ୟପ୍ରିୟ ଭାଇଙ୍କର ଗେଲ ବର୍ଷର ପୁଅ ସନ୍ତୋଷ ଭାଇ ଗୋଟିଏ ପୁଅ, ବାରମ୍ବାର ଦୁରାତଣ ଭାଇ ତାଙ୍କ ଘରକୁ ଆସିଛନ୍ତି, ଠାକୁରଙ୍କ କଥା ସବୁ କହିଛନ୍ତି। ଦିନେ କଥା ପାଇଲା ଠାକୁର ପ୍ରତିଷ୍ଠା ହେବେ, ଆରେ ତା ଆଗରୁ ପୁରା କୁକୁଡ଼ା ପରର ପାହାଡ଼ ଘର ପଛଆଡ଼େ, ସେ ଧୀରେ ଧୀରେ ଠାକୁର ପୁଣି ଆସିବେ, କିଏ ପୂଜା କରିବ? ସନ୍ତୋଷ ଭାଇ ଏକମାତ୍ର ପୁତ୍ରଙ୍କୁ କୁହାଗଲା, ଆମିଷ ପଶିବ ନାହିଁ ଘରେ, ତୁ ଯାହା ଖାଇବା କଥା ଯା, ଆଜି ଖାଇଦେଇ ଆନରେ ବାହାରେ ଖାଇବୁ। ସେଇଠୁ ଦୃଢ଼ ପ୍ରତିଜ୍ଞା ନେଇ ସନ୍ତୋଷ ଭାଇ ଛାଡ଼ିଦେଲେ ଆମିଷ ଇତ୍ୟାଦି। କିନ୍ତୁ ସତ୍ୟପ୍ରାୟ କଥା କହୁଛି, ତା ପରଠୁ ସେ ଏତେ ଅନୁପ୍ରାଣିତ ହେଲେ, ଦୁର୍ବାଚରଣ ହୋଇ ତାଙ୍କୁ ଶ୍ରଦ୍ଧାରେ ବାବୁ ବୋଲି ଡାକନ୍ତି। ତାଙ୍କ ଜନ୍ମଦିନ ବିଜୟା ଦଶମୀ, ବିଜୟା ଦଶମୀରେ ଏ କାମର ସଂଘରୁ ଗୋଟେ ନୂଆ ଲୁଗାଟେ ତାଙ୍କ ସଂଘ ତରଫରୁ ଦିଆଯାଏ, ସେ ଟ୍ରାଡ଼ିସନ୍ ଥିଲା। ଆଉ ଆମେ ଶୁଣିଛୁ ସତ୍ୟପ୍ରିୟ ଭାଇ ଦୁରାଚରଣ ଭାଇଙ୍କ ସହିତ ବହୁତ ମିଶି ବହୁତ କଥା ତାଙ୍କଠୁ ଶୁଣିଛନ୍ତି, ଶିଖିଛନ୍ତି, ଆଚରଣରେ ଦର୍ଶେଇଛନ୍ତି। ଦିନେ ପଚାରିଦେଲେ ଦୁରାଚରଣ ଭାଇଙ୍କୁ, ଆପଣ ଠାକୁରଙ୍କୁ କେମିତି ଅନୁଭବ କରନ୍ତି? ସିଧା ଦୁରାଚରଣ ଭାଇ କହିଲେ, ଉଭୟ ବାଟରେ, ସ୍ଥୂଳରେ ଆଉ ସୂକ୍ଷ୍ମରେ। ତାପରେ ଆଉ ଗୋଟେ କଥା ହେଲା, ସେ ତ ହେଉଛନ୍ତି ବାଳକାଟି ଲୋକ, ପୁରୁଣାକାଳିଆ ସାହିତ୍ୟ ଫାହିତ୍ୟ ଉପରେ ପ୍ରଚଣ୍ଡ ମାଷ୍ଟରୀ। ତାଙ୍କର ଓଜସ୍ୱିନୀ ଭାଷଣ ଯିଏ ଶୁଣିଥିଲେ ସମ୍ମିଳନୀରେ ସତ୍ୟପ୍ରିୟ ଭାଇଙ୍କର, ସିଏ ଲଗେଇଲେ ଲଗେଇଲେ ରାସ ହଉ ରାସ ହଉ, ଦୁଇ ବର୍ଷ ଚାରି ବର୍ଷ ଗୋଡ଼େଇ ଗୋଡ଼େଇ ଦୁରାଚରଣ ଭାଇଙ୍କ ସାଙ୍ଗରେ ବହୁତ କଷ୍ଟରେ ରାଜି ହେଲେ। ତେଣୁ ଭୁବନେଶ୍ୱରରେ ଯେଉଁ ରାସୋତ୍ସବ ଆରମ୍ଭ ହେଇଛି ସତ୍ୟପ୍ରିୟ ଭାଇଙ୍କ ଉଦ୍ୟମ ଫଳରେ, ଦୁରାଚରଣ ଭାଇଙ୍କୁ ମନେଇ ମନେଇ ସେ ଆରମ୍ଭ କରିଥିଲେ। ନାରାୟଣୀ ମା ଆସିବେ, ସତ୍ୟଭ୍ରାହିଙ୍କି ପଠାହେଲା, ଯାଅ ନାରାୟଣୀ ମା ଆଉ ସୁରଳା ମାଆଙ୍କୁ ଏ କାମର ସଂଘକୁ ଆସିବେ ବୋଲି। ସେ ଦୁଇ ଜଣ ମଧ୍ୟ କହିଲେ, ହଁ ଆମେ ଠାକୁରଙ୍କ ଠାରୁ ସ୍ୱପ୍ନାନୁଭୂତି ପାଇଥିଲୁ, ଏ କାମରକୁ ଯାଅ ବୋଲି, ହଉ ଚାଲନ୍ତୁ। ସତ୍ୟଭ୍ରାହି ଯାଇ ଉଭୟଙ୍କୁ କଲିକତାରେ ନେଇ ଆସିଲେ ଏବଂ ଏ କାମର ସଂଘରେ ଆପଣମାନେ ଜାଣିଥିବେ 1975ରୁ 1980 ନାରାୟଣୀ ମା ଏବଂ 1993 ପର୍ଯ୍ୟନ୍ତ ସନ୍ନ୍ୟାସୀନ ସୁରଳା ମା ରହିଥିଲେ। ପବିତ୍ର ତୀର୍ଥକ୍ଷେତ୍ରରେ ପରିଣତ ହୋଇଯାଇଛି ଉଭୟଙ୍କର ପଦରଜ ପାଇ ଏ କାମର ସାରସ୍ୱତ ସଂଘ, ତା ପ୍ରଚ୍ଛଦ ପଟରେ ସତ୍ୟପ୍ରିୟ ଭାଇ ଭକ୍ତ ସମ୍ମିଳନୀର ଉଦ୍ବୋଧନୀ ଥୁଆ ହୋଇଥାଏ ସତ୍ୟପ୍ରିୟ ଭାଇଙ୍କ ପାଇଁ। ଆମେ ଯେତେବେଳେ ସଂଘ ଯାଉଛୁ ବାପା ବୋଉଙ୍କ ସାଙ୍ଗରେ, ପାଠକ ଆସନରେ ବସିଥିବେ, ପାଠକ ବହି ପଢ଼ିବେ ଇତ୍ୟାଦି ଇତ୍ୟାଦି, ବହୁତ କଥା ତାଙ୍କ ସହିତ ମୁଁ ମିଶିଛି। ବିଶେଷତଃ ସମ୍ମିଳନୀର ଯେଉଁ ଉଦ୍ବୋଧନୀଟା ଏତେ ରୋମାଞ୍ଚକର, ଲୋମହର୍ଷଣକାରୀ ହୁଏ, ମୋର କେତେଟା କଥା ମନେ ପଡ଼ୁଛି। ସେଥିରେ ଅନର୍ଗଳ କହି ଚାଲିଛନ୍ତି, ଠାକୁର ଯେତେବେଳେ ସମସ୍ତ ସାଧନ ସମୁଦ୍ର ମନ୍ଥନ କରି ଜ୍ଞାନ ରୂପକ ଜ୍ଞାନ ଭକ୍ତି ନେଇକି ଆସିଲେ, ତାପରେ ହିମାଳୟରୁ ଗଡ଼ି ଗଡ଼ି ନିଗମ ସ୍ରୋତସ୍ୱିନୀ ସମୁଦ୍ରରେ ମିଶିଯିବାକୁ ଯାଉଥିଲା, କିନ୍ତୁ ଛାଡ଼ିଲେ ନାହିଁ କେତେଜଣ ଉନ୍ମତ୍ତ ପୁରୀ ଜିଲ୍ଲା ସ୍କୁଲର ଛାତ୍ର, ତାଙ୍କ ହୃଦୟବତ୍ତାର ଅର୍ଗଳି ଭିତରେ ବାନ୍ଧି ନେଲେ। ଶିବ ମସ୍ତକର ଗଙ୍ଗା
아주 니라절 꾸디라라 아버터 이걸 어떻게 우리 스님 하사람 그런 게 되지 뭐나지 아우 미세서 또 뭐라 것 할라 저 뜰시 월드 스피커스 컨퍼런스 캐나다를 할라 저 마을에 저거다 아파이 সেটি গড়ে দুরাচরণ ভাই কহিলে আউ কাই একুটিয়া কাই যাউছ ঠাকুরঙ্কু টিকে সাঙ্গে নিও সংসার পথে সেটটাকে ধইলে চাললে বাবু কিন্তু ন পচারিলে কহিব না এ পদে কই দিয়ে দুরাচরণ ভাই চাললে আউ কই সম্মেলন সেটা সূচাই দৌছি প্লেনরে যাচ্ছেন পাখে বসছে জন বিদেশিনী সে আপে তাঙ্কু পচারুছি ତୁମ ଭାରତୀୟମାନଙ୍କୁ ଲଜ୍ଜା ନାହିଁ ଗୋଟାଏ ପାହାଡ଼ଟାକୁ ଗୋଟାଏ ଲୋକ ମୁଣ୍ଡରେ ନଦୀ ଦେଇଛ ଆଙ୍ଗୁଠିରେ ଟେକିକି ଧରିଛି ଏ ହିଲକ୍ ଅନ୍ ଦି ହେଡ଼୍ ଅଫ୍ ଏ ପର୍ସନ୍ ହ୍ୱାଟ୍ ଏ ଫାଣ୍ଟାଷ୍ଟିକ୍ ଆପସଡ଼ି ୟୋର୍ ହିନ୍ଦୁଇଜିମ୍ ହିନ୍ସ ଆର୍ଟ ଇଏ କହିଲେ ତ ପଚାରିଲେ କହିବ ନାହିଁ ଇଏ ତ କ'ଣ ପଚାରିଲାଣି ଚାଲିଲାଙ୍କର ଅନର୍ଗଳ ଭାଇଙ୍କଠୁ ଯାହା ଶିଖିଥିଲେ ସବୁ ତାପରେ ପରେ କାନାଡ଼ାରେ ଆମେରିକାରେ ଲଣ୍ଡନରେ ଠାକୁରଙ୍କ ଭାବଧାରା 1977 ମସିହାରେ ଯେଉଁ ସିଏ ଭାଇଙ୍କ ନିର୍ଦ୍ଦେଶରେ ପ୍ରଚାର କରି ଆସିଥିଲେ ସେ ରୂପ ନେଲା ଆମେରିକା ସାରସ୍ୱତ ସଂଘ ଭାବରେ 2001ରେ ଏବଂ ମୋର ଗୋଟେ ଜିନିଷ ମନେ ପଡ଼ୁଛି କାଳେ ଭୁଲିଯିବି କହିଦେଉଛି ବାଂଲାଦେଶର ଜଣଙ୍କର ଦୃଷ୍ଟିହୀନତା ହୋଇଯାଇଥାଏ ଠାକୁରଙ୍କ କଥା ଯେତେବେଳେ ତାକୁ କହିଛନ୍ତି ସତ୍ୟପ୍ରିୟ ଭାଇ ସେ ବିଭୋର ହୋଇଯାଇଛି ଏତେ ବଡ଼ ଠାକୁର ମୋର ବାଂଲାଦେଶରୁ ଆସି ଏତେ ଲୀଳା ଖେଳା କରିଛନ୍ତି ସେଠୁ ଠାକୁରଙ୍କର ମହାମନ୍ତ୍ର ଜପିବାକୁ ସେ କହିଛନ୍ତି ସେ ସାରାରାତି ମହାମନ୍ତ୍ର ଜପ କରିବା ପରେ ଦୃଷ୍ଟିଶକ୍ତି ଫେରି ପାଇଛନ୍ତି ଏ କଥାଟା ବୋଧେ ଅନେକ ଜାଣିନଥିବେ ଏଇଟା ଗୋଟେ ଅଦ୍ଭୁତ ଅନୁଭୂତି ସବୁବେଳେ ସତ୍ୟପ୍ରିୟ ଭାଇ ତାଙ୍କର ଗୋଟିଏ ପୁଅ କେମିତି ଆସିବ ବୋଲି ବ୍ୟସ୍ତ ଥିଲେ ଏମିତି ହେଲା ଯେ ଦୁରାଚରଣ ଭାଇଙ୍କ ସହିତ ସହଜ ସରଳ ସମ୍ପର୍କ ସନ୍ତୋଷ ଭାଇଙ୍କର ଏବଂ ଧୀରେ ଧୀରେ ଦୁରାଚରଣ ଭାଇଙ୍କର ସ୍ଥୂଳ ଦେହାବସାନ ପରେ ପରେ ସନ୍ତୋଷ ଭାଇ ତାଙ୍କ ସମସ୍ତ ପରିବାରବର୍ଗ ଠାକୁରଙ୍କ ପାଖକୁ ଆସିଛନ୍ତି ସତ୍ୟପ୍ରଭାଇଙ୍କର ଅବଦାନ ଅନବଦ୍ୟ ଅବିସ୍ମରଣୀୟ